ଅଚଳ ଅବସ୍ଥାରେ ତିରୁଣା ଏଲ୍ଆଇ ପ୍ରୋଜେକ୍ଟ। ସରକାର ଚାଷୀଙ୍କ ପାଇଁ ପାଣିର ସୁବିଧା ପ୍ରତ୍ୟେକ ଗ୍ରାମରେ ଏଲ୍ଆଇ ପ୍ରୋଜେକ୍ଟର ସୁବିଧା କରିଛନ୍ତି। କିନ୍ତୁ ନାଉଗାଁ ବ୍ଲକ ଅନ୍ତର୍ଗତ ତିରୁଣା ଗ୍ରାମରେ ଥିବା ଏହି ଏଲ୍ଆଇ ପ୍ରୋଜେକ୍ଟ ଆଜିକୁ ପ୍ରାୟ 8 ମାସ ହେବ ଅଚଳ ଅବସ୍ଥାରେ ପଡ଼ି ରହିଛି। ମିଳିଥିବା ସୂଚନା ଅନୁସାରେ, କିଛି ଦିନ ତଳେ ଘଡ଼ଘଡ଼ିର ସଂସ୍ପର୍ଶରେ ଆସି ଏହି ଏଲ୍ଆଇ ପଏଣ୍ଟ ଗୃହରେ ଥିବା ପାଣି ମେସିନ୍ ଓ ସବଷ୍ଟେସନ୍ ମେସିନ୍ଟି ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଛି, ଯାହାଦ୍ୱାରା ତିରୁଣା ଗ୍ରାମର 100ରୁ ଉର୍ଦ୍ଧ୍ୱ ଚାଷୀ 50 ଏକର ଜମିରେ ଚାଷ କରିବା ପାଇଁ ପାଣିର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖରାଦିନେ ପାଣିର ଅଭାବରୁ ବିଭିନ୍ନ ପ୍ରକାରର ପରିବାର ଚାଷରୁ ବଞ୍ଚିତ ହେଉଛନ୍ତି ଅନେକ ଚାଷୀ। ଯଥାଶୀଘ୍ର ଏହି ଏଲ୍ଆଇ ପଏଣ୍ଟ ପ୍ରୋଜେକ୍ଟକୁ ମରାମତି କରି ଜଳସେଚନ ଯୋଗାଇ ଦେବା ପାଇଁ ଗ୍ରାମର ଚାଷୀ ପରେଶ ମଲ୍ଲିକ, ପ୍ରବୀର ବେହୁରା, ଦୋଳଗୋବିନ୍ଦ ଦଳାଇ, ଚନ୍ଦ୍ରକାନ୍ତ ବେହୁରା, ନିରଞ୍ଜନ ବେହୁରା ପ୍ରମୁଖ ସରକାରଙ୍କୁ ଅନୁରୋଧ କରିଛନ୍ତି। ହଁ, ପରିଚୟଟା ଆପଣଙ୍କର କ'ଣ? ପରିଚୟ ପରିଚନ୍ଦ୍ର ମଲ୍ଲିକ, ତିରୁଣା କେଏଫ୍ ଡବ୍ଲ୍ୟୁ ପ୍ରୋଜେକ୍ଟର ତିରୁଣା ଏଲ୍ଆଇ ପଏଣ୍ଟର ପ୍ରେସିଡେଣ୍ଟ ମୁଁ ଅଛି। ଆଜ୍ଞା, କ'ଣ ହେଇଛି? ଏଠି ଘଡ଼ଘଡ଼ି ପଡ଼ିଥିଲା, 17 ମସିହାରେ ଘଡ଼ଘଡ଼ି ପଡ଼ିଥିଲା। ତାପରେ ଇଏ ଟ୍ରାନ୍ସଫର୍ମର ପୋଡ଼ି ଯାଇଛି, ମଟରଟା ବି ପୋଡ଼ି ଯାଇଛି। ଆଜ୍ଞା, କେତେ ଦିନ ହେଲାଣି? 17 ମସିହାରୁ ହେଲାଣି ଆଉ। କେତେ ଜଣ ଚାଷୀ ଅଛନ୍ତି ଏଠି? ଚାଷୀ ଏଠି ଅଛନ୍ତି 50 ପାଖାପାଖି ଚାଷୀ। ହଇରାଣ ହେଉଛନ୍ତି? ସମସ୍ତେ ହଇରାଣ। ଏ କିଛି କମ୍ପ୍ଲେନ୍ ଦେଇଥିଲେ କୋଉଠିକି? ହଁ, ଆମେ କେଏଫ୍ ଡବ୍ଲ୍ୟୁ ଡିପାର୍ଟମେଣ୍ଟରେ ଆମେ ଅଭିଯୋଗ ବାରମ୍ବାର କରୁଛୁ। ସେମାନେ କହିବା କଥା, ଟ୍ରାନ୍ସଫର୍ମର ବସିଲା ବାଦେ ଆମେ ମଟର ବାଇଣ୍ଡିଂ କରିବୁ। ତା ପାଇଁ ଯଦି କିଛି ସରକାର ଆମକୁ ସାହାଯ୍ୟ କରନ୍ତେ, ଆମେ ଉପକୃତ ହେବୁ ଆଉ। ତିରୁଣାରୁ କ୍ୟାମେରାମ୍ୟାନ୍ ଉଦୟଭାନୁ ନାୟକଙ୍କ ସହିତ ପ୍ରିୟଦର୍ଶନ ରଥଙ୍କ ନ୍ୟୁଜ୍, ଆଇଏସ୍ୱାଇଏସ୍ ଓଡ଼ିଶା।